ଅସରନ୍ତି ଆଶା ହଜାରେ ସପନ। हे गाइस जय जगन्नाथ वेलकम टू आवर चैनल। मु आशा करूथि आपण माने भल थे मु भी भल अछि। चलंतु आज ब्लॉग स्टार्ट करिया। ଅସରନ୍ତି ଆଶା ହଜାରେ ସପନ ଆଖି ତାର ନଈ ଆକାଶ ତା ମନ ଏ ମନ ମାନିଥିଲେ ସେ ଅତି ନିଜର ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି ଖୁସି ହେଲେ ମତେ ସେ ଚାହିଁବ ହସି ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।